ହ୍ୟାଲୋ ସାଙ୍ଗମାନେ, ତ welcome back ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଣ୍ଡ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସୋ ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କେମିତି ମୁଁ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛି, ତ ଦେଖିବା ପାଇଁକି ଭିଡ଼ିଓରେ ମୋ ସହିତ ବନେ ରୁହନ୍ତୁ। ଆଉ ହଁ, ଲେଟ୍ ହେଲାଣି ଅଲରେଡ଼ି। ଆମେ ସବୁ ଛୁଟି ଦିନ ବୋଲି ବହୁତ ଲେଟ୍ରେ ଉଠିଛୁ। ଯେମିତିକି ମୁଁ ଉଠିଛି ବୋଧେ 8ଟାରେ, ଆଉ ମୋ ଭାଇ ତ ମୋଠୁ ଲେଟ୍ରେ। ତ ମୁଁ ରେଡ଼ି ହେଇଗଲାଣି, ତା ସହିତ ମୋର ବାକି କାମ ବି ଚାଲିଛି, ରୋଷେଇବାସ, କାହିଁକିନା ଖାଇବୁ ନା। ତ ଖାଇବା ବି ହେବ, ପ୍ଲସ୍ ରାକ୍ଷୀ ବନ୍ଧାକୁ ରାକ୍ଷୀ ବନ୍ଧା ବି ହେବ, ସବୁ ହେବ। ତ ଭାଇ ଯାଇଛି ଗାଧେଇବା ପାଇଁକି, ତା ଭିତରେ ମୁଁ ମୋ ପୂଜା ଥାଳିକୁ ରେଡ଼ି କରିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ ଆଉ ଭିଡ଼ିଓରେ। ଠିକ୍ ଅଛି, ବନେ ରୁହନ୍ତୁ। ଆଉ ମୋ ପୂଜା ଥାଳି ଯାଇକି ସେଇ ଉପରେ ଅଛି, ତ ମୋତେ ସେଇଠୁ ଆଣିବା ପାଇଁକି ପଡ଼ିବ। ତ ମୋ ହାତ ପାଉନଥାଏ, ମୁଁ ଯାଇ ତାଇ କରିକି ଗୋଡ଼ ଫୋଡ଼ ଟେକିକି ନା ମୋ ଯେଉଁ ଥାଳିଟା ଆଣିଦେଲି। ତାପରେ ଆଣିକି ମୁଁ ରେଡ଼ି କରିଦେଲି ଆଉ ଠାକୁରଙ୍କ ପାଖରେ ପ୍ରଥମେ ମୁଁ ରାକ୍ଷୀ ରଖିଲି, କାହିଁକିନା ଠାକୁରଙ୍କୁ ବାନ୍ଧି ସାରିଲା ପରେ ମୁଁ ମୋ ଭାଇକି ବାନ୍ଧିବି ବୋଲି। ତାପରେ ଆସିଗଲି ମୁଁ ମୋ ରାକ୍ଷୀ ବାନ୍ଧିବା ପାଇଁ। ପୁରା ଚନ୍ଦନ ଫନ୍ଦନ ଲଗେଇ, ଟୀକା ଲଗେଇ, ଫୁଲ ଦେଇ, ଚାଉଳ ପକେଇକିନା, ତା ମୁହଁକୁ ଦେଖି ତ ଜାଣିପାରୁଥିବ ଆଉ ଯେ ଚାଉଳ ପକେଇଲା ତା ମୁହଁରେ ଯେଉଁ ସ୍ମାଇଲ୍ ବାହାରୁଥାଏ। ତାପରେ ଏଇଠି ରାକ୍ଷୀ ବାନ୍ଧିଦେଲି। ମୋ ଭଉଣୀ ଆସିନଥିଲା, ତ ମୁଁ ମୋ ରାକ୍ଷୀ ବାନ୍ଧିବା ସହିତ ମୋ ଭଉଣୀର ଆଉ ମୋ ପିଇସି ନାନୀର ଗୋଟେ ଝିଅ, ମାନେ ପିଇସି ଝିଅ ଦେଇଥିଲା, ତାର ବି ରାକ୍ଷୀ ବାନ୍ଧିଦେଲି। ବାନ୍ଧି ସାରିବା ପରେ ଆଜ୍ ୟୁଜୁଆଲ୍ ମିଠା ଖୁଆଇକି, ମୁଣ୍ଡିଆ ମାରିକି, ଆଳତି କରିକି ଆଶୀର୍ବାଦ ନିଆଇଲି। ଆଉ ମୋ ଭାଇ ମୋତେ ଗୋଟେ ଫୋନ୍ ଗିଫ୍ଟ କରିଥିଲା, ଏଇ ଫୋନ୍ଟା। ରାକ୍ଷୀ ବନ୍ଧା ସରି ନାହିଁ, କାହିଁକି ନା ଯେମିତିକି ସମସ୍ତେ ଜାଣିଥିବେ କି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ କହୁଛି କିଛି ଗୋଟେ ଭଦ୍ରା କାଳ ପାଇଁକି, ତ ସମସ୍ତଙ୍କ ମୁଣ୍ଡରେ ସେଇଟା ଅଛି କି ଆମେ 1:30 ପରେ ରାକ୍ଷୀ ବାନ୍ଧିବି। କିନ୍ତୁ ମୁଁ ସେଇ ସବୁ କିଛି ଶୁଣି ନାହିଁ। ମୁଁ ମୋର ଉଠିଲି, ଯେମିତି ଦେଖେଇଛି କି ଠାକୁରଙ୍କୁ ରାକ୍ଷୀ, ଠାକୁରଙ୍କ ପାଖରେ ରାକ୍ଷୀ ରଖିଦେଲି ଆଉ ଭାଇ ହାତରେ ବି ରାକ୍ଷୀ ବାନ୍ଧିଲି। ଯେତେବେଳେ ସେମାନେ ସବୁ ମନା କଲେ, କ'ଣ କରିବି, ପୁଣି ବାପସ ଫେରିକି ପଳେଇ ଆସିଲେ ଘରକୁ। ଦେନ୍ ଘରକୁ ଆସିକି ଖାଇ ପିଇକି ମସ୍ତ ମୋ କାମ ଫାମ ସବୁ ସାରିଦେଲି, କାହିଁକିନା ମୋତେ ଭୁବନେଶ୍ୱର ବି ଯିବାର ଅଛି। ତ ଏତେ ସବୁ ଯେହେତୁ ମଝିରେ ଗ୍ୟାପ୍ ମିଳିଗଲା, ମେକଅପ୍ ହେବା ପାଇଁକି ବି ଟିକେ ଟାଇମ୍ ମିଳିଗଲା। ସୋ ମେକଅପ୍ ତ ନାଇଁ, ମାନେ ଏମିତି ଟିକେ ଟିକେ ଟଚ୍ ଅପ୍, ନର୍ମାଲ୍ ଟିକେ କ୍ରିମ୍ ଲଗେଇଦିଏ, କାହିଁକିନା ମୁଁ ଜଲ୍ଦି ଜଲ୍ଦିରେ ରାକ୍ଷୀ ବାନ୍ଧିବି ବୋଲି କିଛି ବି ଲଗେଇ ନଥିଲି, ପୁରା ଭିକାରୀ ଭଳିଆ ଲାଗୁଛି। ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇକି ଦୌଡ଼ିଥିଲି ରାକ୍ଷୀ ବାନ୍ଧିବା ପାଇଁ। ହେଲେ ସେମାନେ ତ ମନା କଲେ, ତ ମୋତେ ଟାଇମ୍ ମିଳିଗଲା। ତ ମୁଁ ଏବେ ଆସିଗଲି, ଯେବେ ଫ୍ରି ହେଲି, ତ ଟିକେ କ୍ରିମ୍ ଲଗେଇଦେବା, ଆଉ କିଛି ଦରକାର ନାହିଁ, ଏମିତି ସୁନ୍ଦର ଦେଖାଯିବ। ତ କିଛି ନାହିଁ, ଟିକେ କ୍ରିମ୍ ଲଗେଇଦିଏ, ତାପରେ ପୁଣି ଯିବି, ଯେଉଁମାନଙ୍କ ହାତରେ ରାକ୍ଷୀ ବାନ୍ଧିନି ତାଙ୍କ ହାତରେ ରାକ୍ଷୀ ବାନ୍ଧିବି, ତାପରେ ଭୁବନେଶ୍ୱର ଯିବି। So here is my cream. କେମିତି ଡାବ୍ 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 କରିକି ଟିକେ ଲଗେଇଦେବେ। ଯଦି କାହାକୁ କିଛି ଅଧିକ ସୁନ୍ଦର ଦେଖାଯିବା ପାଇଁ କି ଇଚ୍ଛା ହେବ, ତାହେଲେ ଆଉ ଆଉ ବି ମେକଅପ୍ର ଜିନିଷ ଲଗେଇ ପାରିବେ, ଯେମିତିକି ଫାଉଣ୍ଡେସନ୍, ମସ୍କାରା ସବୁ ହେଇଗଲା। ହେଲେ ମୋତେ ଲାଗୁଛି ମୋତେ ସେଇଟା ଦରକାର ନାହିଁ, ମୁଁ ଏମିତିରେ ସୁନ୍ଦର। ତ ଆଉ କ'ଣ, ଏଇ ଟିକେ ଟିକେ କ୍ରିମ୍ ଲଗେଇଦେବା। ଆଉ ସୋ ମୋର ଏବେ ଏଇ କ୍ରିମ୍ ଲଗେଇବା ଷ୍ଟାର୍ଟ ହେଇଯାଇଛି। ଟିକେ ଏଇଟା ଉପରକୁ କରିଦେଲେ ହେବ। ତ ମୋତେ ଏଇଟା ଛୋଟ ପାଉଚ୍ ହଷ୍ଟେଲରୁ ଆସିଛି, ଯେହେତୁ ଏଇଥିରେ ନେଇକି ଆସିଛି। ତ ମୋତେ ଆଉ ଟିକେ ସୁନ୍ଦର ଦେଖାଯିବାର ଅଛି, ତ ମୋତେ ବିନ୍ଦି ଲଗେଇବାର ଅଛି ସେଥିପାଇଁ। କିନ୍ତୁ ବିନ୍ଦି ନାହିଁ ଯେହେତୁ, ବିନ୍ଦି ନାହିଁ ଯେହେତୁ ଆଇଲାଇନର୍ କାମ ଚଳେଇଦେବା, ଆଉ କ'ଣ କରିବା, ଯୁଗାଡ଼। ତ ଏଇଠି ଆସିଗଲା ମୋର ବିନ୍ଦି। ଗୋଲିଆ ବିନ୍ଦି ତ ହଉନି, ବାକି ଚଳିବ। ବାକି ବ୍ଲାକ୍ ବ୍ଲାକ୍ ଯେତକ ଯେତକ ଅସନା, ତାକୁ ଏମିତି ନେଇକି ମୁଣ୍ଡ ଟିକେ ପୋଛିଦେବେ। ଠିକ୍ ଅଛି, ଏଇଟା ବି ଗୋଟେ ଯୁଗାଡ଼। କାହିଁକି କଳା କଳା ଇଆଡ଼େ ସିଆଡ଼େ କାହିଁ ଲାଗିବ, ଟିକେ ଚୁଟ ଲଗେଇଦେଲେ ଚୁଟି ଖୋଳା ହେଇଯିବ। ପରଫେକ୍ଟ। ତାପରେ ଏଇଟା ଲଗେଇଦବା। ଆଉ ଆଗରୁ ଟିକେ ଲିପଷ୍ଟିକ୍ ଲଗେଇଥିଲି, ତାହେଲେ ଟିକେ ଲିପ୍ ଗ୍ଲସ୍ ଲଗେଇଦେଲେ ଚଳିବ ଆଉ। ଯେତେବେଳେ ଭାଇମାନଙ୍କ ପାଖକୁ ଗଲି ରାକ୍ଷୀ ନେଇକି, ସେତେବେଳେ ଭାଉଜମାନେ କହିଲେ ଟାଇମ୍ ହେଇନି, ଏବେ ବନ୍ଧା ହେବନି, ସବୁ ମନା କରୁଛନ୍ତି। ଏବେ ସବୁ ୱେଟ୍ କରିକି ବସିଛନ୍ତି, କାହିଁକି ଏଯାଇ ଆସିଲାନି ରାକ୍ଷୀ ବାନ୍ଧିବା ପାଇଁକି। ମୋତେ ୱେଟ୍ କରିଲେ, ଏବେ ନିଜେ ସବୁ ୱେଟ୍ କର। So now I am ready. ତ ଟିକେ ମୋତେ ଭଲସେ ଦେଖିଦିଅନ୍ତୁ। ଦେଖାଗଲି ନା ସୁନ୍ଦର? ବିନା ମେକଅପ୍ ଜିନିଷରେ, ଖାଲି ଟିକେ କ୍ରିମ୍ ଲଗାଅ, ଟିକେ ବିନ୍ଦି ଲଗାଅ, ଟିକେ ଲିପଷ୍ଟିକ୍ ଲଗାଇଦିଅ। ସୋ ଚାଲ ଯିବା ରାକ୍ଷୀ ବାନ୍ଧି। ମୋର ଝାଳ ବାହାରି ଆସିଲାଣି ଲୋ ମା। ତାପରେ ମୁଁ ଏଇଠି ମୋ ପିଇସି ଘରକୁ ଆସିଗଲି। ମୋ ପିଇସି ଘର ଆମ ଘର ପାଖରେ। ମୋ ପିଇସି ନାନୀ ମାତ୍ର 4-5ଟା ଘର ଛାଡ଼ିକି ବାହା ହେଇଛି, ମାନେ ଆମରି ଗାଁରେ। ତ ମୁଁ ଏଇଠି ଭାଇଙ୍କ ପାଖକୁ ଗଲି, ସେଇଠି ରାକ୍ଷୀ ବାନ୍ଧିଲି। ତାପରେ ଯେମିତି ସବୁ ପୂଜାପୂଜି କରିବା କଥା ପୂଜା କରିକି ଆସିଲେ। ରାକ୍ଷୀ ବାନ୍ଧିବା ସରିଲା ପରେ ମୁଁ ଆଶୀର୍ବାଦ ନେଲି। ତାପରେ ଭାଉଜ କହିଲେ ଗୋଟେ ଫଟୋ ସେସନ୍ ହେଇଯାଉ, ରାକ୍ଷୀ ଯେହେତୁ ବନ୍ଧା ହେଇଛି। ତ ମୁଁ ଯାଇକି ବସି ପଡ଼ିଲି ଫଟୋ ଉଠେଇବା ପାଇଁକି। ତାପରେ ବାହାରେ ଆସିଲେ ଭୁବନେଶ୍ୱର। ଆଣ୍ଡ ବିଶ୍ୱାସ କରିବେନି, ସେଦିନ ଏତେ ଗହଳି ଆଉ ଲୋକାଲ ବସ୍ର ଗହଳି ମାନେ କୁହନ୍ତୁନି। ଆଉ ଖାସ କରି ଆମ ନିମାପଡ଼ା ସାଇଡ଼୍ର ବସ୍ ତ ପୁରା ଲୋକଙ୍କୁ ଏମିତି ପୁରା ଖୁନ୍ଦୁଥିବ ସେ ବସ୍ ଭିତରେ, ଯେମିତି ପିମ୍ପୁଡ଼ି ମାନେ। ଆଉ ଫାଇନାଲି ଆସିକି ମୁଁ ମୋ ଭଉଣୀ ଘରେ ପହଞ୍ଚିଗଲି। ଆଉ ଏଠିକି ଆସିଲା ବେଳକୁ ଲାଡୁର କ'ଣ ହେଇଛି, ପୁରା ସାଇଲେଣ୍ଟ, ମୁହଁ ଶୁକେଇକି ବସିଛି। ଦେଖିଦିଅ, କିଏ କିରେ ଲଡୁ? ହାଏ କରିଦିଅ, ଟାଟା କରିଦିଅ। ଏତେ ମାନେ ଏତେ ଗହଳି, ମୋ ପାଟିରେ ବି ଆସୁନି କ'ଣ କହିବି। ଏତେ ଗହଳି, ଯେମିତିକି ଭିଡ଼ିଓରେ ଦେଖିପାରିବେ, ମୁଁ ଭିଡ଼ିଓ କରିଥିଲି ବସ୍ରେ କେତେ ଗହଳି। ତାପରେ ଆସିକି ପୁଣି ମୋ ବସ୍ରେ ସେଇଠୁ ଆସ ୟା ଘର ଯାକ, ବାପରେ କି ଗହଳି, ପୁରା ମୁଣ୍ଡ ଖରାପ ହେଇଗଲାଣି। ତାପରେ ଫାଇନାଲି ଏବେ ଆସି ପହଞ୍ଚିଗଲି। ଆସିକି ଏଇଠି ଲାଡୁ ସହ ଦେଖା ହେଲି। ଲାଡୁ ଗୋଟେ କ'ଣ କହିବା ପାଇଁ ବାହାରୁଛି। କ'ଣ କହୁଛୁ ଲଡୁ? ଲଡୁ ଓଇ, କ'ଣ କହୁଛୁ? କ'ଣ କହୁଛୁ? ରୁହ ମମି, ତମେ ଚୁପ୍ ରୁହ। ସିଏ କ'ଣ କହୁଛୁ କହେ। କହିଲୁ, କ'ଣ କହୁଛୁ? କ'ଣ କହୁଛୁ ଲଡୁ? ତମେ ପାଟି କରନି। ଲଡୁ କାଇଁ? ଲଡୁ କ'ଣ ମାସିକି ଚିହ୍ନି ପାରୁନି? ହାଁ, ଏତେ ଦିନ ହେଲାଣି ମାସି ସହିତ କଥା ହେଇନି, ଚିହ୍ନି ପାରୁନି? ଓ ଲୋ, ଧନିଆ ହସି ଦଉଛି। ଲଡୁ କ'ଣ ମାସିକି ଚିହ୍ନି ପାରୁନି? ଚିହ୍ନି ପାରୁନି? ହଁ, ନଙ୍ଗୁ ହେଇଛି ଛୁଆ, ଚିହ୍ନି ପାରୁନି ଲଡୁ ମାସିକି। କହ ଟିକେ, କ'ଣ କହ ଟିକେ। ମୋ ଦର୍ଶକମାନେ ତ ପାଟିରୁ ପଦେ କଥା ଶୁଣିବା ପାଇଁ କି ଅନେଇ ବସିଛନ୍ତି। ଇସ୍, ଚିହ୍ନିଲା ଧୀରେ ଧୀରେ। ମାସିର ମୁହଁରେ ହାତ ମାରିଲା। ଆହା, ଇଏ ସବୁବେଳେ ମୋ ଗାଲରେ ହାତ ମାରେ। ଓହୋ ହୋ ହୋ, ଇସ୍, ଲଡୁ ଭାବୁଛି ମୁଁ ମୋ ମାସି ଭଳିଆ ଗାଲ ଆଣିଛି, ସେଇ ପାଇଁ କି ମାସି ଗାଲକୁ ଧରି ଦଉଛି। ଲଡୁ ମାସି ଗାଲକୁ ଧରି ଦଉଛି। ଆହା, ଲିପଷ୍ଟିକ୍ ଲାଗିଗଲା। ଲଡୁ, ଏଇ ଲଡୁ, ଲଡୁ, ମାସି ଟିକେ ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। କରିବନି ମାଛି ଗେଲ କରିବନି ଲଡୁ। ଏଇ, ଡାକୁଛି, ଖାତିରେ ପଡ଼ୁନି, ଖାତିରେ ପଡ଼ୁନି। ହଁ, ଖାତିରେ ପଡ଼ୁନି ଲଡୁ କାଇଁ? ଓଲୋ, କ'ଣ ହେଇଛି? କ'ଣ ହେଇଛି ବା ତୋର? କ'ଣ ହେଇଛି ଲୋ? ନିଜର ଶୋଇଯିବା, ଶୋଇଥିଲା, ଉଠିଛି। ଶୋଇକି ଉଠିଛି। ହଉ, ସେ ଏବେ ଶୋଇକି ଉଠିଛି। ତ ମୋର ଜିଜୁ ନାହାନ୍ତି ଆଜି, ତ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି ନାହିଁ। ରାକ୍ଷୀ ଦେଇଦେବେ, ମିଠା ଦେଇଦେବି, ବାକି ମୁଁ ମୋର କାଲି ହଷ୍ଟେଲ ପଳେଇବି। ଆଜି ଆସିକି ପହଞ୍ଚିଲି, ଖାଇବି କି ରାତିରେ ଶୋଇପଡ଼ିବି। ଆଉ ଚାଲ ଜିଜୁ ନାହିଁ ତ ଭଉଣୀ ବି, ସେ ବି ଗୋଟେ ପ୍ରୋଟେକ୍ଟ କଲା ବାଲା, ତ ତା ହାତରେ ଗୋଟେ ବାନ୍ଧିଦେବା। ଆଉ ମୁଁ ଦେଖଉଛି ତା ହାତରେ ବାନ୍ଧିଲା ବେଳକୁ ରାକ୍ଷୀ ହେଲା। ଏଇଲୋ। ସିଧୁ ହାତଟା ବାନ୍ଧେ। ହଁ ହଁ, ଦେଖାଗଲା ଆମେ। ଆମେ ଲାଡୁ ଆଉ ମାସି ଦେଖାଗଲେ। ହଁ ହଁ। ଠିକ ଠିକ ଅଛି, ଠିକ ଅଛି। ଏ ଲାଡୁ କାଇଁ? ଲାଡୁ କାଇଁ? ଏ ଲାଡୁ ଆଇଲୋ, ଏ ଆଇଲା ମମ୍ମି ଆଇଲା। ତ ହାତରେ ରାକ୍ଷୀ ବାନ୍ଧିବି। ଟା ହଁ, ଟା ଟା ଟା। Hello guys, please subscribe my ମାସିସ୍ channel. ମୋର କ'ଣ ହେଇଛି ନା କି ମୋ ଫୋନ୍ ଖରାପ ହେଇଯାଇଥିଲା। ତାପରେ ମୋ ଇମେଲ୍ ଆଇଡ଼ିରେ ଗୋଟେ ପ୍ରୋବ୍ଲେମ୍ ହେଲା, ତ ମୁଁ ମୋ ପୁରୁଣା ଆଇଡ଼ିକୁ କଣ୍ଟିନ୍ୟୁ କରିପାରୁନି। ତ ମୋର ଏଇ ଭିଡ଼ିଓଟା ଫାର୍ଷ୍ଟ ଭିଡ଼ିଓ ହେବ। କେତେ ଫଲୋଅର୍ସ ଥିଲେ, 300 କେତେ, ବହୁ କଷ୍ଟରେ ହେଇଥିଲେ। ସବସ୍କ୍ରାଇବର 300 କେତେ ଗୋଟେ ବହୁ କଷ୍ଟରେ ହେଇଥିଲେ। ଏବେ ପୁଣି ସେଥିପାଇଁ କି ଜଲ୍ଦି ଜଲ୍ଦି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ମୋ ଫଲୋ, ମୋ ସରି, ଫଲୋ ମୋ ସବସ୍କ୍ରାଇବର ଟିକେ ବଢ଼େଇ ଦେବେ। ଠିକ୍ ଅଛି? କହିଦେ, କହିଦେ, ମୁଁ ଯାହା କହିଲି କହିଦେ। ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସକରଫାଇସ୍ କହିଦେବ। ମାସି ଚ୍ୟାନେଲକୁ ସକରଫାଇସ୍ କରିଦେବ, ମାସି ଭିଡ଼ିଓକୁ ଲାଇକ୍ କରିଦେବ। କହୁନାହିଁ, ଛାଡ଼। भैया मेरी राखी के बंधन को निभाना, भैया अपनी छोटी बहन को ना भुलाना, भैया मेरी राखी के बंधन को निभाना, भैया मेरी तेरे छोटी बहन को ना भुलाना, भैया मेरी राखी के बंधन को निभाना। ମତେ ଦିଅ। ଆଶୀର୍ବାଦ କର। ଓ ଆଶୀର୍ବାଦ ଝିଅ, स्टार्ट जाओ, झगड़ा करनी। बहना मेरी राखी के बंधन को निभाना, बहना तेरी छोटी बहन को ना भुलाना, भैया मेरे, ए बहना मेरे राखी के बंधन को निभाना। अरे आगे। ରାକ୍ଷୀ ବନ୍ଧା ନାଇଁ, ଖାଇବା ହେଇଗଲା। ନା ନା, ସେ ବିନା ଇଏରେ କହୁଥିଲା ନା, ରଖିଦିଅ। ଆଶୀର୍ବାଦ, ଆୟୁଷ୍ମାନ ଭବ। ପାଉଣା। କାଣା ଥଣ୍ଡା, ଏଇ ପୁଣା ଘଣ୍ଟା ନେଇଯା। ଆଗ ମାଗଣା ଦେଇଥିଲେ, ଏଇଟା ମୁଁ ପିନ୍ଧିବି। ଇନାରାର। ବା, କ୍ୟୁଟ୍ ହେଇଛି ନା? କ୍ୟୁଟ୍ ହେଇଛି ସତ। ମୁଁ ଏଇଟା ସବୁବେଳେ ପିନ୍ଧିବି।